ପରମାଣୁପୁର କଳାକାରଙ୍କୁ ବୋତଲ ମାଡ଼ ସମ୍ଭଲପୁର ଜିଲ୍ଲା ପରମାଣୁପୁରରେ ତୁଳସୀ ଗଣନାଟ୍ୟ ଅଧା ରାତିର ସାଥୀ ନାଟକ ମଞ୍ଚସ୍ଥ ଚାଲିଥିବା ସମୟରେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା ଡାକ୍ତର ଭୂମିକାରେ ଅଭିନୟ କରିଥିବା ପୀୟୁଷ ତ୍ରିପାଠୀଙ୍କ ଉପରକୁ ପ୍ରବଳ ପାଣି ବୋତଲ ମାଡ଼ ହୋଇଥିଲା ପିଉସୀ ନାଟକରେ ତାଙ୍କ ମା ଚରିତ୍ରରେ ଅଭିନୟ କରୁଥିବା ମହିଳା କଳାକାରଙ୍କୁ ସାବତମା ଭାବେ ପ୍ରବଳ ନିର୍ଯାତନା ଦେଇଥିଲେ ସେ ନିଖୁଣ ଅଭିନୟ କରିଥିଲେ ମାତ୍ର ଦର୍ଶକ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ନିର୍ଯାତନା ଅସହ୍ୟ ହେଉଥିବାରୁ ଦର୍ଶକମାନେ ଉତ୍ତେଜିତ ହୋଇ ଉଠିଥିଲେ ମଞ୍ଚର ତିନି ପଟରୁ ଦର୍ଶକମାନେ ପିଇବା ପାଇଁ ନିଜ ପାଖରେ ଥିବା ପାଣି ବୋତଲ ପିଉସୀଙ୍କ ଉପରକୁ ଫୋପାଡ଼ିଥିଲେ ସ୍ଥିତି ଏମିତି ହୋଇଥିଲା ଯେ କିଛି ସମୟ ପାଇଁ କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ପଡ଼ିଥିଲା ଅବଶ୍ୟ ପରେ ଯାତ୍ରାପାର୍ଟି ପକ୍ଷରୁ ଏ ସଂକ୍ରାନ୍ତରେ ସ୍ୱଷ୍ଟ କରାଯିବା ପରେ ପିଉସୀଙ୍କ ଅଭିନୟକୁ କରତାଳି ମାଧ୍ୟମରେ ଜୋରଦାର ସ୍ୱାଗତ କରାଯାଇଥିଲା ସମ୍ଭଲପୁର ଉପଖଣ୍ଡରୁ ପ୍ରଜମନ ବିଶିଙ୍କ ରିପୋର୍ଟ ଏକେନ୍ ନ୍ୟୁଜ୍